ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ଏବେ ବ୍ରିଟେନ୍ର ଭାଗ୍ୟ ନିର୍ଦ୍ଧାରକ। ପ୍ରଧାନମନ୍ତ୍ରୀ ପଦ ତାଙ୍କୁ ଯିବା ପରଠାରୁ ହିଁ ସମଗ୍ର ଭାରତରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ତାଙ୍କ କାର୍ଯ୍ୟଶୈଳୀକୁ ଦେଖି ବିଶ୍ୱଯାକର ନେତା ତାଙ୍କର ଫ୍ୟାନ୍ ହେବାକୁ ଯାଉଛନ୍ତି। ଜାଣି ଖୁସି ହେବେ, ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର୍ ଜେଲେନ୍ସ୍କିକୁ ସରପ୍ରାଇଜ୍ ଦେଇଛନ୍ତି ଋଷି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ହଠାତ୍ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ସେଠାରେ ଜେଲେନ୍ସ୍କିକୁ ଭେଟିବା ସହ ତାଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ୟାକେଜ୍ ଘୋଷଣା କରିଛନ୍ତି ସୁନକ୍। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ହେବା ପରେ ସୁନକ୍ ପ୍ରଥମ ଥର ପାଇଁ ଏହା ତାଙ୍କ ୟୁକ୍ରେନ୍ ଗସ୍ତ। ୟୁକ୍ରେନ୍କୁ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି ସୁନକ୍, ଯାହା ୟୁକ୍ରେନ୍କୁ ଯୁଦ୍ଧ ଲଢ଼ିବାରେ ସହଯୋଗ କରିବ। ଏହି ଭେଟ କାର୍ଯ୍ୟକ୍ରମ ବେଳେ ଋଷି ସୁନକ୍ କଳା ଜ୍ୟାକେଟ୍ ପିନ୍ଧିଥିଲେ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କ ସହ ମିଶି ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ସୁନକ୍ଙ୍କ ସମର୍ଥନ ପାଇଁ ଜେଲେନ୍ସ୍କି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ତୁମ ପରି ବନ୍ଧୁମାନଙ୍କ ସମର୍ଥନ ଆମକୁ ନିଶ୍ଚିତ ରୂପେ ବିଜୟ ହାସଲ କରାଇବାରେ ସହଯୋଗ କରିବ, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ମୂଳ ଭାରତୀୟ ହୋଇଥିବାରୁ ବସୁବିଧା କୁଟୁମ୍ବ ମନେ କରୁଛନ୍ତି ସୁନକ୍, ଆଉ ସ୍ୱାଧୀନତା ସମସ୍ତଙ୍କ ଜନ୍ମଗତ ଅଧିକାର, ଏ କଥାକୁ ସାବ୍ୟସ୍ତ କରିବାକୁ ସେ ଗୋଟିଏ ଦୁର୍ବଳ ପକ୍ଷକୁ ସହାୟତାର ହାତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ଏବେ ବ୍ରିଟେନ୍ର ଭାଗ୍ୟ ନିର୍ଦ୍ଧାରକ। ପ୍ରଧାନମନ୍ତ୍ରୀ ପଦ ତାଙ୍କୁ ଯିବା ପରଠାରୁ ହିଁ ସମଗ୍ର ଭାରତରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ତାଙ୍କ କାର୍ଯ୍ୟଶୈଳୀକୁ ଦେଖି ବିଶ୍ୱଯାକର ନେତା ତାଙ୍କର ଫ୍ୟାନ୍ ହେବାକୁ ଯାଉଛନ୍ତି। ଜାଣି ଖୁସି ହେବେ, ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର୍ ଜେଲେନ୍ସ୍କିକୁ ସରପ୍ରାଇଜ୍ ଦେଇଛନ୍ତି ଋଷି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ହଠାତ୍ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ସେଠାରେ ଜେଲେନ୍ସ୍କିଙ୍କୁ ଭେଟିବା ସହ ତାଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ୟାକେଜ୍ ଘୋଷଣା କରିଛନ୍ତି ସୁନକ୍। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ହେବା ପରେ ସୁନକ୍ ପ୍ରଥମ ଥର ପାଇଁ ଏହା ତାଙ୍କ ୟୁକ୍ରେନ୍ ଗସ୍ତ। ୟୁକ୍ରେନ୍କୁ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି ସୁନକ୍, ଯାହା ୟୁକ୍ରେନ୍କୁ ଯୁଦ୍ଧ ଲଢ଼ିବାରେ ସହଯୋଗ କରିବ। ଏହି ଭେଟ କାର୍ଯ୍ୟକ୍ରମ ବେଳେ ଋଷି ସୁନକ୍ କଳା ଜ୍ୟାକେଟ୍ ପିନ୍ଧିଥିଲେ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କ ସହ ମିଶି ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ସୁନକ୍ଙ୍କ ସମର୍ଥନ ପାଇଁ ଜେଲେନ୍ସ୍କି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ତୁମ ପରି ବନ୍ଧୁମାନଙ୍କ ସମର୍ଥନ ଆମକୁ ନିଶ୍ଚିତ ରୂପେ ବିଜୟ ହାସଲ କରାଇବାରେ ସହଯୋଗ କରିବ, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ମୂଳ ଭାରତୀୟ ହୋଇଥିବାରୁ ବସୁବିଧା କୁଟୁମ୍ବ ମନେ କରୁଛନ୍ତି ସୁନକ୍, ଆଉ ସ୍ୱାଧୀନତା ସମସ୍ତଙ୍କ ଜନ୍ମଗତ ଅଧିକାର, ଏ କଥାକୁ ସାବ୍ୟସ୍ତ କରିବାକୁ ସେ ଗୋଟିଏ ଦୁର୍ବଳ ପକ୍ଷକୁ ସହାୟତାର ହାତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।